ଗାଁରେ ଗଢ଼ି ଉଠିଛି ଶିଳ୍ପ, ଏହାକୁ ପରିଚାଳନା କରୁଛନ୍ତି କେବଳ ମହିଳା। ବର୍ଷ ପରେ ବର୍ଷ ଧରି ଏହା ବାର୍ଷିକ ଲକ୍ଷାଧିକ ଟଙ୍କା ଲାଭ ଦେଉଥିବା ବେଳେ ଏଥିରେ ଜୀବିକା ପାଇଛନ୍ତି 40ରୁ ଅଧିକ ମହିଳା। କାମ କରୁଥିବା ମହିଳାମାନେ ଏଠାରୁ ମାସିକ 5-6 ହଜାର ଟଙ୍କା ଦରମା ପାଉଥିବା ବେଳେ ପରୋକ୍ଷରେ 150ରୁ ଅଧିକ ମହିଳା ଉପକୃତ ହେଉଥିବା ଜଣାଯାଇଛି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଗତ 4 ଦଶନ୍ଧି ଧରି ଏଭଳି ସଫଳ କୁଟୀଳ ଶିଳ୍ପର ନିଦର୍ଶନ ଉପସ୍ଥାପିତ କରୁଛି ରାଜକନିକା ବ୍ଲକ ଆଖୁଳିପଡ଼ା ଗାଁରେ ସ୍ଥାପିତ ବାୟାବାବା ମହିଳା ନଡ଼ିଆ କତା ଶିଳ୍ପ ସମବାୟ ସମିତି। 1980ରେ ସରକାରଙ୍କ ଡୋକ୍ରୋ ସ୍କିମ୍ରେ ଋଣ ନେଇ ଆରମ୍ଭ ହୋଇଥିବା ଏହି ଶିଳ୍ପ 1985 ମସିହାରେ SHG ର ରୂପ ନେଇଥିଲା ଓ ପରେ ପରେ 5ଟି SHG ର 80 ଜଣ ସଦସ୍ୟଙ୍କୁ ନେଇ ସମବାୟ ସମିତି ଭାବେ ପଞ୍ଜୀକୃତ ହୋଇଥିଲା। ଏହି ଶିଳ୍ପ ସମବାୟ ଆଖପାଖ ଗାଁ ଗଣ୍ଡାରୁ ନଡ଼ିଆ କତା ସଂଗ୍ରହ କରି ରସି, ଫାଇବର, ପାପୋଛ ଓ ନଡ଼ିଆ କତା ଗୁଣ୍ଡ ଇତ୍ୟାଦି ଉତ୍ପାଦନ କରୁଛି। ଦରମା ଓ ଖର୍ଚ୍ଚ ଯାଇ ବାର୍ଷିକ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ରୋଜଗାର ହେଉଥିବା କହିଛନ୍ତି ସମବାୟର ପ୍ରତିଷ୍ଠାତା ଶ୍ରୀମତୀ ନାୟକ। ଏଠାକୁ 3 ମାସିଆ ଏକ ପ୍ରଶିକ୍ଷଣରେ ଆସିଥିବା ପ୍ରଶିକ୍ଷାର୍ଥୀ କହନ୍ତି କଲେଜଠାରୁ ଅଧିକ ଶିକ୍ଷା ଏଠାରୁ ମିଳୁଛି। ଡୋକ୍ରା ସମିତି ଥିଲା, ଡୋକ୍ରା ସମିତି ମାଧ୍ୟମରେ ବ୍ଲକ ମାଧ୍ୟମରେ ଆମେ ଆରମ୍ଭ କରିଥିଲୁ କତା କାମ 80 ମସିହାଠାରୁ 80ରୁ 85 ଭିତରେ କରିଥିଲୁ। ତା'ପରେ 85 ପରେ ଆମେ 5ଟା ବାୟାବା SHG କଲୁ। ବାୟାବା SHG ରୁ 5ଟା ଗ୍ରୁପକୁ ନେଇକି ଗୋଟେ ସୋସାଇଟି ଗଠନ କଲୁ। ଆମେ 5ଟା SHG ନେଇକି ଆମେ 80 ଜଣ ମେମ୍ବର ଅଛନ୍ତି। ତା'ପରେ 35-40 ଜଣ ମେମ୍ବର ଅଛନ୍ତି କାମ କରୁଛନ୍ତି। ବାର୍ଷିକ ଆୟ 2 ଲକ୍ଷ 2.5 ଲକ୍ଷ ଆମ ପରିବାର ଚଳିବି। ଆମେ 2 ଲକ୍ଷ 2.5 ଲକ୍ଷ ଟଙ୍କା ବସିକି ଇନକମ୍ ହେଉଛି। ତା ଧରିକି ମେସିନ୍ ପତ୍ର କିଣା ହେଉଛି। ଡିପ୍ଲୋମା କୋର୍ସ କରୁଛୁ, ତ ଏବେ ଆମର 3 ମନ୍ଥର ଇଣ୍ଟର୍ଣ୍ଣସିପ୍ ଚାଲିଛି। ଆମେ ଇଣ୍ଟର୍ଣ୍ଣସିପ୍ ନେଉଛୁ, ଏଇଟା 3 ମନ୍ଥରେ ପଡ଼ିଲା, କଣ୍ଟିନ୍ୟୁଆସ୍ଲି ଚାଲିଛି। ଅଟୋମେଟିକ୍ ସ୍ପିନିଂ କଲୁ, କରିଡ଼ର୍ ମ୍ୟାଟ୍ କଲୁ, ଡାଇଂ କଲୁ, ଯେମିତି ଆପଣଙ୍କର ଡିପ୍ ଫାଇବ୍ରିଂ ହେଉଛି, ବଣ୍ଡଲିଂ ହେଉଛି, ସ୍ମୋକିଂ ହେଉଛି, କେମିତି ମାନେ ଗୋଟେ ରସି ଘର ଯେଉଁ ଆପଣଙ୍କର କଲର୍ କେମିତି ମାନେ ତାକୁ ବେଟର୍ କଲର୍ ପାଇପାରିବେ, ବ୍ରାଇଟ୍ କଲର୍ ପାଇପାରିବେ, ସେଥିପାଇଁ ଶିଖିଲୁ। ବହୁତ କିଛି ଆମେ ଶିଖିଲୁ। ଭୁବନେଶ୍ୱରରେ ଗୋଟେ ଟ୍ରେନିଂ ନେଇଥିଲୁ, 1 ଇୟର୍ ଟ୍ରେନିଂ ନେଇଥିଲୁ କୟଗଡ଼ ଅଫିସ୍ରେ, ତ ଏଇଟା ଆମେ ଇଣ୍ଟର୍ଣ୍ଣସିପ୍ରେ ଆସୁ 3 ମନ୍ଥ ପାଇଁ। ଅଟୋମେଟିକ୍ ସ୍ପିନିଂଟା ପୁରା ଟୋଟାଲି ଶିଖିଯାଇଛୁ, ଫାଇବର୍ ଏକ୍ସଟେନ୍ସନ୍ ମେସିନ୍ଟା ବି ଦେଖିଛୁ, ଫାଇବର୍ ୱିଲୋଇଂ କରୁଛୁ, କରିଡ଼ର୍ ମ୍ୟାଟ୍, ମେସ୍ ମ୍ୟାଟ୍, ଟଏଜ୍ ବି କିଛିଟା ଆଣ୍ଟି ଶିଖାଇଛନ୍ତି। ଏମିତି ଏକ୍ସଟ୍ରା ନଲେଜ୍ ବହୁତ କିଛି ପାଇଯାଉଛୁ। ଗାଡ଼ିରେ ଲୋଡ଼ ହୋଇ ଆସୁଥିବା ଅଦରକାରୀ କତାକୁ ଯତ୍ନର ସହିତ କରାଯାଉଛି ସଂରକ୍ଷଣ। ମେସିନ୍ ସାହାଯ୍ୟରେ ସେଥିରୁ ପ୍ରସ୍ତୁତ ହେଉଛି ଫାଇବର, ପ୍ରସ୍ତୁତ ଫାଇବର ବା ତନ୍ତୁରୁ ପରିଣତ ହେଉଛି ରସି। ରସିଗୁଡ଼ିକୁ ବଣ୍ଡିଲ୍ ବାନ୍ଧି ସାଇତି ରଖୁଛନ୍ତି ମହିଳା, ତେଣେ ପ୍ରସ୍ତୁତ ନଡ଼ିଆ ରସିରେ ରଙ୍ଗ ବୋଳି ପ୍ରସ୍ତୁତ ହେଉଛି ପାପୋଛ। ଛୋଟ, ବଡ଼ ଓ ମଧ୍ୟମ ଆକାରର ପାପୋଛ ପାଇଁ ବ୍ୟବହାର ହେଉଛି ଭିନ୍ନ ଭିନ୍ନ ଫ୍ରେମ୍। ଏସବୁ କାମରେ ନିୟୋଜିତ ହୋଇଛନ୍ତି କେବଳ ମହିଳା। ସେମାନେ ଏଠାରେ କେବଳ ଶାରୀରିକ ଶ୍ରମ ଦେଉନାହାନ୍ତି, ବରଂ ବୁଦ୍ଧି ଖଟାଇ ମେସିନ୍ଗୁଡ଼ିକର ସାମାନ୍ୟ ମରାମତି କାମ ମଧ୍ୟ କରିପାରୁଛନ୍ତି। ଏଠି ଏଭଳି ସମବାୟ ହେବା ଫଳରେ ସେମାନଙ୍କୁ ନିୟମିତ କାମ ଓ ଠିକ୍ ସମୟରେ ମଜୁରୀ ମିଳୁଥିବା କହିଛନ୍ତି ନିୟୋଜିତ କର୍ମଚାରୀ। ବହୁତ ଖୁସି, ମୋର ପରିବାରଟା ଅନ୍ଧ ପରିବାର ନା, ମୁଁ ଏଠି ଆସିଲେ ମୁଁ ବଞ୍ଚିପାଇନି, ନହେଲେ କେମିତି ବଞ୍ଚିଥାନ୍ତି ଚାର ଦୁଇଜଣ। ବହୁତ ସୁବିଧାରେ ମୋ ପିଲା ପଢ଼ିଲେ ଭଲ ମନ୍ଦ କହେ, ଏବେ ଖାଇବା ଖିଆ ପିଆ କରୁଛି, ଭଲ ମନ୍ଦ ଚଳୁଛି। ଆଗରୁ ଉପାସ ରହିଲେ ଦିନ ଯାଉନଥିଲା। ଖାଇବାର ବିଣୁଛି, ରୋଷେଇ ଗୁରୁଛି, ବଣ୍ଡୁଳି କରୁଛି, ପାପୁଛି ବୁଣୁଛି, ଏଇସବୁ କାମ ହେଉଛି, ଆଉ ଅନ୍ୟ କାମ ଅଛି ଯାହା କରୁଛୁ। ହଁ ଭଲ ଅଛୁ, ଖାଉଛୁ, ହଁ ଚଳୁଛୁ, ଏଇଠି ଯେଉଁ କାମ କରି ପଇସା ନେଉଛୁ ଚଳୁଛୁ। ସବୁ ପ୍ରକାର ସୁବିଧା ସତ୍ତ୍ୱେ ରାଜ୍ୟର ଅନେକ ଶିଳ୍ପ ଉଧେଇ ପାରୁନଥିବା ଦେଖିବାକୁ ମିଳୁଥିବା ବେଳେ ଗାଁରେ ମହିଳାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ଏହି ଶିଳ୍ପ ବିଗତ 43 ବର୍ଷ ଧରି ସଫଳତାର ସୋପାନ ଆରୋହଣ କରୁଥିବା ନିଶ୍ଚିତ ଭାବେ ଏକ ଉଦାହରଣର ବିଷୟ। ଆଳିରୁ ବିଭକିଶୋର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।